ମାମା ତୁମେ ଘିଅ କରିନ ତ ସେଇଥିପାଇଁ ମୁଁ ଏଇ ଘର ଘିଅଟା ସବୁଦିନ କରେ। ଛୁଆମାନେ ସାନ ଥିଲା ଗୋଟେ ହପ୍ତାହର ମୋର ସର ତ ମୁଁ କହୁଥିଲି କି ଯେ ବାହାରୁ ଘର ମାନେ ଘିଅ କିଣିବାଠୁ ନା ଘରେ ଘିଅ ବନେଇକିରି ଖାଇବାଟା ହିଁ ସବୁଠୁ ଭଲ ମୋ ମତରେ। କାରଣ ବହୁତ ଜଣ ଆଜିକାଲି କିଛି ନା ସର ଫର ଖାଉନାହାନ୍ତି। ଯାହା ଘରେ ସର ଖାଆନ୍ତି ତାହା ଠିକ୍ ଅଛି, ଯାହା ଘରେ ସର କେହି ଖାଉନାହାନ୍ତି ତ ଘରେ ନିଜେ ଘିଅ ବନାନ୍ତୁ ଆଉ ଏମିତି ବନେଇଦେବେ ମାନେ କିସ ବହୁତ ଜଣ ତାକୁ କୁହନ୍ତି ଯେ ତାଙ୍କ ଦ୍ୱାରା ହୁଏନି। ନ ହବାର ଏଠି କାରଣ ମୁଁ କିଛି ଜାଣିପାରେନି। ଏଇଟା ସରଟା ତ ଏମିତି ପକେଇଦେବି, ସରଟା ପକେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିଦଉଛି। ଆଗେ ପ୍ରଥମ ଖାଲି ସରଟାକୁ କରିବି ହେଲା। ଏଇଟା ଦେଖନ୍ତୁ କେତେ ସୁନ୍ଦର ପେଶି ହେଇଛି ହେଲା, ବଢିଆ ପେଶି ହେଇଛି ନା। ତ ଏଇଠି ପୁରା ପାଣି ଦେଇଦେବେ ଭଲକି। ଆଉ ଏଇ ଗୁଳ ପାଣିଟା ବି ନା ମୁଁ ପୁରା ୟୁଜ କରେ। ମାନେ କେତେବେଳେ କଢି ବନେଇ ଦିଏ, କେତେବେଳେ ପରଟା ଫରଟାରେ ଛୁଆମାନେ ଖାଇଦିଅନ୍ତି, ଆଉ କେତେବେଳେ ଲସି କରିଦିଏ। ବାସ୍ ଏଟାକୁ ହୁଇପ୍ କରିଦେବେ। ହୁଇପ୍ କରିଦେଇ ସାରିଲା ପରେ କେତେ ସୁନ୍ଦର ଘିଅ, ବହୁତ ବଢିଆ ଘିଅ ବାହାରେ। ମୋର ଶୀତ ଦିନ କିସ ଗରମ ଦିନ କିସ ସବୁଦିନ ବହୁତ ସୁନ୍ଦର ଦେଖଉଛି। ମୁଁ ଏଟା ପାଖରୁ ଟିକେ ଆଣିକି ତ ଏଟା କେତେ ବଢିଆ ଘିଅ ବାହାରିଛି ଦେଖନ୍ତୁ, ବଢିଆ ବାହାରିଛି ନା। ପୁରା ପାଣି ଅଲଗା, ମାନେ ଗୁଳ ପାଣି ଅଲଗା ଆଉ ସର ଅଲଗା, ମାନେ ଲହୁଣୀ ଅଲଗା। ତ ଏମିତି କରିକି ତାକୁ ତ ପୁରା କାଢି ପକେଇବେ ଆଉ ସବୁ। ମୁଁ ଦୁଇ ତିନି ବର୍ଷ ଆଗରୁ କରୁଥିଲି, ଆଉ ଥରେ ପୁଣି ଆଜି ଆରମ୍ଭ କରିଛି। ଆପଣମାନଙ୍କ ଫୁଲ୍ ସପୋର୍ଟ ଦରକାର। ସେତେବେଳେ ଘର କିଛି ପରିସ୍ଥିତି ଅସୁବିଧା ହେଇଗଲା, ମାନେ ଅସୁବିଧା ମାନେ କିସ ଶାଶୁ ଶ୍ୱଶୁର ସମସ୍ତଙ୍କ ଡେଥ୍ ହେଇଗଲା, ମାନେ ଚାଲିଗଲେ। ଆଗେ ମା ଚାଲିଗଲେ, ତାପରେ ବାପା 15 ଦିନ ପରେ ଚାଲିଗଲେ। ଆଉ ମୁଁ ସେମିତିରେ ନା ବିଲକୁଲ ବି ଭିଡ଼ିଓ କିଛି କରିପାରେନି, ସତ କଥା ହଉଛି ସେଇଟା। ଆହୁରି ବି ବହୁତ ପ୍ରକାର ପରିସ୍ଥିତି, ଛୁଆମାନଙ୍କ ପାଠପଢ଼ା ଏଇସବୁ ନେଇକିରି ମୁଁ ବନ୍ଦ କରିଦେଇଥିଲି। ତାପରେ ଆଜି ଭାବିଲି କି ଆଉ ଥରେ ଷ୍ଟାର୍ଟ କରେ, ତ ସେଇଥିପାଇଁ ଆଉ ଥରେ ଷ୍ଟାର୍ଟ କରିଛି। ଆପଣମାନଙ୍କ ଫୁଲ୍ ଭଲ ପାଇବା ଦରକାର। ଆପଣମାନଙ୍କ ଭଲ ପାଇବା ରହିଲେ ଏମିତି ମୁଁ ଆଗକୁ ଟିକେ ଯାଇପାରିବି। ଆଉ ଯେମିତି ଆଗରୁ ମୋତେ ଭଲ ପାଇବା ଦେଇଥିଲେ ସେମିତି ଭଲ ପାଇବା ଦେବେ ଭାବିଛି। ଆଉ ମୋ ଭିଡ଼ିଓକୁ ପୁରା ଫୁଲ୍ ମାନେ ପୁରା ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏଇଟା ହେଉଛି ମୁଁ ଘିଅ ବନେଇବା ପ୍ରୋସେସ୍ ଦେଖଉଛି। ଏଇଟା ଦେଖନ୍ତୁ ମୁଁ ସବୁଗୁଡ଼ା କାଢ଼ିଦେଇଛି, ମୋର ଏତିକି ବାହାରିଲା। ମାନେ ଗୋଟେ ସପ୍ତାହ ମୁଁ ପ୍ୟାକେଟ୍ କ୍ଷୀର ମଗାଏ, ତ ପ୍ୟାକେଟ୍ କ୍ଷୀର ହଁ ପ୍ୟାକେଟ୍ କ୍ଷୀର ଫୁଲ୍ କ୍ରିମ୍ଟା ମଗାଏ। ତ ଏଇଟା ଗୋଟେ ସପ୍ତାହର ଘିଅ। ଆଉ ମାନେ ଘିଅ ବାହାରିନି, ମାନେ ଏଇଟା ସରଟାକୁ ବାଟିକି ତାର ଲହୁଣୀଟା କାଢ଼ିଛି। ଆଉ ଏଇଟା ଦେଖନ୍ତୁ ତା ପାଣିଟା ବାହାରିଛି, ମାନେ ଘୋଳ ପାଣି ଆମର ଯେଟା ମୁଢ଼ିରେ ଗୋଳେଇ ଖାଇତେ ମୋତେ ସବୁଠୁ ଭଲ ଲାଗେ। ମୋର ସବୁଠୁ ପ୍ରିୟ ହେଲା ମୁଁ ଏଟା ମୁଢ଼ିରେ ଗୋଳେଇକି ଖାଏ, ବହୁତ ବହୁତ ମୋତେ ଭଲ ଲାଗେ। ଟିକେ ଲଙ୍କା ପିଆଜ ଦଳି ଦେଇକି ଆଉ ସାଇଡ଼ରେ ଟିକେ କାକୁଡ଼ି, ବାସ୍। ଆଉ ଏଇଟା ତ ଏମିତି ଖାଲି ମୋ ଛୁଆମାନେ ବି ଖାଇଦିଅନ୍ତି ରୁଟି ଫୁଟିରେ ନା, ମାନେ ଇଏ କରିକିରି ଖାଆନ୍ତି, ବହୁତ ଭଲ ଲାଗେ। ବିଲକୁଲ ଖରାପ ସ୍ମେଲ୍ ହୁଏନି, ବହୁତ ଜଣଙ୍କର ଖରାପ ସ୍ମେଲ୍ ହୁଏ, ସେଇଥିପାଇଁ ସେମାନେ କିସ କରନ୍ତି ନା ଏଇ ଘୋଳ ପାଣିଟାକୁ ପକେଇ ଦିଅନ୍ତି। ମୁଁ ଘୋଳ ପାଣିଟା ବିଲକୁଲ ପକାଏନି, ବହୁତ ସୁନ୍ଦର ବାସ୍ନା, ଆଉ ଦେହ ପାଇଁ ତ ଏଇଟା ବହୁତ ଭଲ। ତ ଆପଣମାନେ ବି ଏମିତି କରନ୍ତୁ। ଯେଉଁମାନେ ମାନେ ନୂଆ ବାହା ହେଇଛନ୍ତି ସେମାନେ ବି ଏତେ ପ୍ରୋସେସ୍ ଜାଣିନଥିବେ କେମିତି ବନାଯାଏ, ଘିଅ କେମିତି କଢ଼ାଯାଏ। ଏଇଟା କିନ୍ତୁ ଘରୁ ଘିଅଟା କାଢ଼ିକିରି ଖାଇବା ବହୁତ ଭଲ। ବାହାର ଘିଅରେ କିସ ମାନେ ଆଣୁଛେ ଆମେ କିଣିକି ଯାଇ, କିନ୍ତୁ କିସ ତା ଭିତରେ ମିଶିକି ଅଛି କିସ ନ ଅଛି ମୁଁ ଜାଣିନି, କହିପାରିବିନି। ଆମ ଘରେ ତ କେହି ବାହାର ଘିଅ ମାନେ ଦେଶୀ ଘିଅ କେହି ବି ପସନ୍ଦ ବି କରନ୍ତିନି। ମୁଁ ପୂଜା ପାଇଁ ଲଗାଏ, କିନ୍ତୁ ଘରେ ଆମ ଖାଇବା ପାଇଁ ମୁଁ ସବୁବେଳେ ଏଇ ଘିଅ ବନାଏ। ଆଜି ଯେତେ ଦିନରୁ ମୁଁ ବାହା ହେଇଛି ସବୁଦିନ ଯାହା ଅଳ୍ପ ବହୁତ ଯାହା ହେଲେ ବି ମୋର ଟିକେ ବାହାରିକିରି ଘିଅ ଥିବ। ଆଉ ଏଇଟା ହେଉଛି ଦେଖନ୍ତୁ ମୁଁ ଏଇଟା ତାପରେ ଏଇଟା ବସେଇଦେଲି। ଆଉ ଏଠି ବସେଇ ଦେଇ ସାରିଲା ପରେ ତାପରେ ଏଇଟା ହେଉଛି ଟିକେ ଅନ୍ କରିଦେଲି। ତାପରେ ଏଇଟା ସିମ୍ରେ ବସିଲା, ଫୁଟିବ। ଫୁଟିଲା ପରେ କେତେ ଟୋଟାଲ ଲାଷ୍ଟରେ ଘିଅ ବାହାରିଲା ନା ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ଏଇଟା କେତେ ସୁନ୍ଦର ହେଇଛି ନା, ବହୁତ ବଢ଼ିଆ ହୁଏ। ଏଇଟା ହେଇଗଲାଣି, କେତେ ସୁନ୍ଦର ହେଇଛି ନା। ନନଷ୍ଟିକ୍ଟାରେ ମୁଁ ଏଇଥିପାଇଁ କରେ ଯେ କି ନା ତଳେ ବିଲକୁଲ ଦେଖନ୍ତୁ ଚୋଡ଼ା ଲାଗିନି ନା। ହଁ ସେଇଟା ଲାଗେନି, ସେଇଥିପାଇଁ ନା ମୁଁ ନନଷ୍ଟିକ୍ରେ କରେ। ବାକି ସିଲଭର କଢ଼େଇରେ ବି କରିହେବ, ଆଉ ତା ଚୋଡ଼ାକୁ ବି ଆମେ ଘଷିକି ତ ମୁଢ଼ି ଫୁଡ଼ିରେ ଖାଇଦେଉ। ତ ଏମିତି ଥିଲା। ଆଉ ଏଇଟା ଛାଙ୍କିଲା ପରେ ବି ମୁଁ ଦେଖାଉଛି ହେଲା, ସବୁଗୁଡ଼ା ନିଗିଡ଼ି ଦେଇଛି। ତଥାପି ଏଇଠି ଟିକେ ଟିକେ ଅଛି, ତାକୁ ଏଠି ଏମିତି ଡେରିକି ରଖିଦେଲେ ସେ କେଡ଼େ ସୁନ୍ଦର ବାହାରିଯିବ। ଏଇଟା ନା ମୋର ଗୋଟେ ସପ୍ତାହର ଘିଅ ହେଲା।
ମାନେ ସରର ଘିଅ। କେତେ ସୁନ୍ଦର, କଲର୍ ବି କେତେ ସୁନ୍ଦର ଆସିଛି। ତ ହପ୍ତାହରୁ ଅଧିକା ଚାଲିଯାଏ ମୋର ଏଇ ଘିଅଟା, କିନ୍ତୁ ସପ୍ତାହର ସର ଏଟା। ତ କେତେ ଗୁଡ଼ା ବାହାରିଲାନି। ଏମିତି ଆପଣମାନେ ବି କରନ୍ତୁ। ଆଉ ଘର ଘିଅଟା ସବୁଠୁ ବେଷ୍ଟ। ଦୋକାନରୁ ଯେତେ କିଣିଲେ ବି ନା ସେଟା ଯାହା ହେଲେ ବି ଟିକେ ମିକ୍ସ ରହୁଛି ବୋଧେ। କାହିଁକିନା ମୁଁ ମୋ ଯାହା ଏକ୍ସପିରିଏନ୍ସ କରୁଛି, ମୋ ଛୁଆମାନେ କେହି ଭଲ ପାଆନ୍ତିନି, ସବୁବେଳେ କୁହନ୍ତି ମାମା ତୁମେ ଘିଅ କରିନ। ତ ସେଇଥିପାଇଁ ମୁଁ ଏଇ ଘର ଘିଅଟା ସବୁଦିନ କରେ। ଛୁଆମାନେ ସାନ